ଧନୀ ହେବା ପୂର୍ବରୁ ଦେଖାଯାଇଥାଏ ଏହି 21ଟି ସଂକେତ। ଏହି 21ଟି ସଂକେତ ଦେଇଥାଏ ମାଲାମାଲ ହେବାର ଇସାରା। ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି କି ଯେଉଁ ବ୍ୟକ୍ତିଙ୍କୁ ଧନ ଦୌଲତ ବୁଦ୍ଧି ହେବାକୁ ଥାଏ ତାକୁ ପ୍ରକୃତି ଦିଏ ଖାସ୍ ସଂକେତ। ଚାଲନ୍ତୁ ଜାଣିବା ସେହି 21ଟି ସଂକେତ କ'ଣ। ଏହି ଭିଡ଼ିଓରେ 10ଟି ସଂକେତ ଜାଣିବା, ନେକ୍ସଟ ଭିଡ଼ିଓରେ ଅନ୍ୟ 11ଟି ସଂକେତ ଜାଣିବା। ତ ପ୍ରଥମ ସଂକେତ ରହିଛି କି ଆପଣ ସକାଳ ସମୟରେ ଘରୁ ବାହାରିଲେ ଆପଣଙ୍କୁ ପଇସା ପଡ଼ିଥିବାର ଯଦି ମିଳିଲେ ତାହେଲେ ଧନ ଆପଣଙ୍କ ଘରକୁ ଆଗମନର ସୂଚନା ଦେଇଥାଏ ଓ ମହାଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ସୂଚନା ଦେଇଥାଏ। ତ ନମ୍ବର 2ରେ ଜାଣିବା ବିଲେଇ ଘରେ ଜନ୍ମ କରିବା ଏକ ଶୁଭ ସଂକେତ ହୋଇଥାଏ। ଯଦି ପକ୍ଷୀ କୌଣସି କିମ୍ତି ଜିନିଷ ଆଣି ଆପଣଙ୍କ ଘର ଉପରେ ପକାଇଥାଏ ତାହେଲେ ଶୁଭ ମନାଯାଇଥାଏ। ଏହାର ଅର୍ଥ କି ଘରରେ ସୁଖ ଶାନ୍ତିର ଆଗମନ ଶୀଘ୍ର ହେବାକୁ ଯାଉଅଛି। ତ ତୃତୀୟ ସଂକେତ ପାଖକୁ ଯିବା। ତୃତୀୟ ସଂକେତ ହେଉଛି ଘରର କୌଣସି ସ୍ଥାନରେ 3ଟି ଝିଟିପିଟି ଏକାଠି ଦେଖାଯିବାର ଅର୍ଥ ହେଉଛି ମା ଲକ୍ଷ୍ମୀ ଜଲ୍ଦି ଆଗମନ କରିବେ ଆପଣଙ୍କ ଘରକୁ, ଏହିପରି ସୂଚନା ଦେଇଥାଏ। ତ ନମ୍ବର 4ରେ ହେଉଛି କି ଆପଣଙ୍କ ଡାହାଣ ହାତ ଲମ୍ବା ସମୟ ପର୍ଯ୍ୟନ୍ତ କୁଣ୍ଡାଇ ହେବ। ଏହାର ଅର୍ଥ ଶୁଭ ସଂକେତ ହୋଇଥାଏ। ଡାହାଣ ଆଖି ମଧ୍ୟ ଡେଇଁବା ଏକ ଶୁଭ ସଂକେତ ହୋଇଥାଏ। ଧନର ଆଗମନ ହୋଇଥିଲେ ଆପଣଙ୍କ ଆଗରୁ ଏହିପରି ସଂକେତ ଦେଖାଯାଇଥାଏ। ଏବେ ଜାଣିବା ନମ୍ବର 5। ମା ଲକ୍ଷ୍ମୀଙ୍କ ବାହନ ପେଚା ଆପଣଙ୍କ ଆଖପାଖରେ ଦେଖାଯାଇଥାଏ ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଶୀଘ୍ର ହିଁ ଆଗମନ କରିବାର ସଂକେତ ଦେଇଥାନ୍ତି। ଏବେ ଚାଲନ୍ତୁ ଜାଣିବା 6 ନମ୍ବରରେ ରହିଛି ଆପଣଙ୍କ ଘରକୁ ଯଦି ଗାଈଟିଏ ପଶି ଆସୁଛି ତ ଆପଣଙ୍କ ଘରକୁ ଶୁଭ ମନାଯାଇଥାଏ। ଏହା ଭଗବାନଙ୍କ ଆଶୀର୍ବାଦ ମନାଯାଇଥାଏ। ତେଣୁ ତାକୁ ରୁଟି ଖାଇବାକୁ ଦିଅନ୍ତୁ, ନହେଲେ ଘାସ ଖାଇବାକୁ ଦିଅନ୍ତୁ, ତ ଶୁଭ ଫଳ ମିଳିଥାଏ। ତ 7 ନମ୍ବର ରହିଛି ଝାଡ଼ୁ ଓ ମହାଲକ୍ଷ୍ମୀଙ୍କର ଗଭୀର ସମ୍ପର୍କ ରହିଛି। ଯଦି ଆପଣ ଘର କୁଆଡ଼େ ଗଲାବେଳେ ଯଦି ସକାଳୁ ସକାଳୁ ଦେଖନ୍ତେ କି କେହି ଝାଡ଼ୁ ଲଗାଉଥିବାର, ବୁଝିଯାଆନ୍ତୁ କି ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଛି ଓ ମହାଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ଶୀଘ୍ର ହେବାକୁ ଯାଉଛି। ତ 8 ନମ୍ବରରେ ରହିଛି ଘର ସାମ୍ନାରେ ଆଖୁ ଗଛ ହେବା ମଧ୍ୟ ଧନବାନ ହେବାର ସଂକେତ ଦେଇଥାଏ। ଯଦି ଆପଣଙ୍କ ଘରର ସାମ୍ନାରେ ଆଖୁ ଗଛ ରହୁଛି ତାହେଲେ ମଧ୍ୟ ଆପଣଙ୍କୁ ଧନବାନ ହେବାର, ମା ଲକ୍ଷ୍ମୀଙ୍କର ଆଗମନ ହେବାର ସଂକେତ ମିଳିଥାଏ। 9 ନମ୍ବରରେ ରହିଛି ଘରେ କଳା କାଇ ଚନ୍ଦା ଯଦି ମେଳ ହେବାର ଦେଖାଯାଏ ତାହେଲେ ମଧ୍ୟ ଏହା ଶୁଭ ସଂକେତ ଦେଇଥାଏ ମହାଲକ୍ଷ୍ମୀଙ୍କ ଆଗମନ, ଆପଣ ଧନବାନ ହେବାର। ତ 10 ନମ୍ବରରେ ରହିଛି କି ହିନ୍ଦୁ ଧର୍ମରେ ଶଙ୍ଖକୁ ପୂଜନୀୟ ମନାଯାଇଥାଏ ଓ ଶୁଭ ଓ ପବିତ୍ର ମଧ୍ୟ ମନାଯାଇଥାଏ। ତ ଆପଣ ଯଦି ଶଙ୍ଖକୁ ଘରର ଏକ ନିଶ୍ଚିନ୍ତ ଜାଗାରେ ରଖୁଛନ୍ତି ତାହେଲେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତି ପାଆନ୍ତି। ଯଦି ଆପଣ ସକାଳ ଟାଇମରେ ଶଙ୍ଖନାଦ ଶୁଣିବାକୁ ପାଉଛନ୍ତି, ଶଙ୍ଖର ଶବ୍ଦ, ତାହେଲେ ମଧ୍ୟ ଧନ ପ୍ରାପ୍ତିର ଶୁଭ ସଂକେତ ଦେଇଥାଏ। ଏହି ଶଙ୍ଖନାଦ ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ତ ଆପଣଙ୍କୁ ଏହା ଥିଲା 10ଟି ପଏଣ୍ଟ। ଅନ୍ୟ 11ଟି ପାଇଁ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲ